ରାଜ୍ୟ ବିଜେଡ଼ି ସରକାରଙ୍କ ବିଫଳତା ବିଷୟରେ ଅବଗତ ନେଇ ଜିଲ୍ଲା କଂଗ୍ରେସର ବ୍ଲକ୍ ଘେରାଉ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରଦ ପଟ୍ଟନାୟକଙ୍କ ଡାକରାରେ ଅଗଷ୍ଟ ଅଠର ତାରିଖ ଶୁକ୍ରବାର ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ ଅବଗତ କରାଇବାକୁ ନେଇ ରାଜ୍ୟର ବିଭିନ୍ନ ବ୍ଲକ୍ ଅଫିସ୍ ମାନଙ୍କରେ ପିସି କାରବାର ଆବାସ ଯୋଜନାରେ ଦୁର୍ନୀତି ଦରଦାମ ବୃଦ୍ଧି ବେକାରୀ ନାରୀ ନିର୍ଯାତନା ଚାଷୀ ମାରଣ ନୀତି ଟାଟା କମ୍ପାନୀର ଖାଉଟି ବିରୋଧ ବିଜୁଳି ନୀତି ବିରୁଦ୍ଧରେ ନିର୍ମଲିତ ନଅ ଗୋଟି ପ୍ରସଙ୍ଗ ନେଇ ସମଗ୍ର ରାଜ୍ୟରେ ତିନିଶହ ଚଉଦଟି ବ୍ଲକ୍ ଘେରାଉ କରି ବ୍ଲକ୍ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି ସେହିପରି ରାୟଗଡ଼ା ଜିଲ୍ଲା କଂଗ୍ରେସ ବ୍ଲକ୍ ସଭାପତି ଗାଡ଼ିଗା ବାଚିଲିଙ୍କ ଦ୍ୱାରା ଆୟୋଜିତ ଉକ୍ତ ବ୍ଲକ୍ ଘେରାଉ ସମୟରେ ଆପାଲୁ ସ୍ୱାମୀ କାଡ୍ରିକା ସୀମାଞ୍ଚଳ ଉଲାକା ରତ୍ନମଣି ଉଲାକା ସୁନୀଲ ଚନ୍ଦ୍ର ପଣ୍ଡା ଶଙ୍କର୍ଷଣ ମଙ୍ଗରାଜ

ଯୋଡ଼ା ବ୍ଲକ୍ କାର୍ଯ୍ୟାଳୟ ସମ୍ମୁଖରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ ଯଦୁମଣି ବାରିକଙ୍କ ନେତୃତ୍ୱରେ ବହୁ ସଂଖ୍ୟକ କଂଗ୍ରେସ କର୍ମୀ ଯୋଗଦେଇ ବ୍ଲକ୍ ଘେରାଉ କରିବା ସହିତ ଏକ ମାନପତ୍ର ଓଡ଼ିଶା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଡ଼ିସନାଲ୍ ବି ଡିଓ ସଞ୍ଜୀବ କୁମାର ଏକାଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି ସେହିଭଳି ଭାବେ ଦଳ ତରଫରୁ ଆର୍ ଉଦୟଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯାଇଛି ଜନମାରଣା ନୀତିର ବିରୋଧ କରି ପିସିସିର ନିର୍ଦ୍ଦେଶକ୍ରମେ କଂଗ୍ରେସ ଦଳ ତରଫରୁ ଆର୍ ଉଦୟଗିରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଘେରାଉ କରାଯାଇଥିଲା ଆର୍ ଉଦୟଗିରି ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମୀକାନ୍ତ ପାଇକଙ୍କ ନେତୃତ୍ୱରେ ସ୍ଥାନୀୟ ହାଟପଦା ଛକଠାରୁ ବହୁ ସଂଖ୍ୟକ ଦଳୀୟ କର୍ମୀ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବା ସହିତ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେବା ସହିତ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଘେରାଉ କରିଥିଲେ ତା'ପରେ ସେମାନେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ନ ଦେବା ସମ୍ବଳିତ ଏକ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମାନ ଖର୍ସିଆଲଙ୍କ ଜରିଆରେ ପ୍ରଦାନ କରିଥିଲେ ଏବଂ ବିନିକା କଂଗ୍ରେସ ତରଫରୁ ବ୍ଲକ୍ କାର୍ଯ୍ୟାଳୟ ଘେରାଉ କରାଯାଇ ସ୍ଥାନୀୟ ବିଡିଓଙ୍କ ଜରିଆରେ ମହାମହିମ ଓଡ଼ିଶା ରାଜ୍ୟପାଳଙ୍କ ନିକଟକୁ ଦାବିପତ୍ର ପଠାଯାଇଛି ବିନିକା ଅଞ୍ଚଳର ବହୁ କଂଗ୍ରେସ କର୍ମୀ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ ପରେ ସମସ୍ତ କର୍ମୀ ସରକାରଙ୍କ ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ୍ କାର୍ଯ୍ୟାଳୟକୁ ପହଞ୍ଚି ବିକ୍ଷୋଭ ଘେରାଉ କରି ଧସେଇ ପଶିଥିଲେ ବ୍ଲକ ସଭାପତି ରବୀନ୍ଦ୍ର ହୋତାଙ୍କ ତତ୍ବଧାନରେ ପୂର୍ବତନ ବିଧାୟକ ବିନୋଦ ପାତ୍ର ପିସିସି ସଦସ୍ୟ ସଂଗ୍ରାମ କେଶରୀ ନାୟକ ବରିଷ୍ଠ କଂଗ୍ରେସ ନେତା ନରେନ୍ଦ୍ର ସାହୁ ସନ୍ତୋଷ ପଣ୍ଡା ରାଘବ ଦାସ ସୁଧାଂଶୁ ପଣ୍ଡା ରୁଦ୍ର ନାରାୟଣ ସାହୁ ବ୍ଲକ୍ ଯୁବ ସଭାପତି ବିଜୟ କୁମାର ଭୋଇ ଯୁବନେତା ଗୋବିନ୍ଦ ଝାଙ୍କର ପ୍ରମୁଖଙ୍କ ସମେତ ଶତାଧିକ କଂଗ୍ରେସ ନେତା ଯୋଗ ଦେଇଥିଲେ ରାୟଗଡ଼ାଏ ପେରୁ ତିରୁମଲା ପ୍ରସାଦ ପଟ୍ଟନାୟକ ଚମ୍ପୁଆ ଏପିଏରୁ ଡିମ୍ପଲ ସାଣ୍ଡିଲ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ୍ ଇପିଏରୁ ମନୋଜ କୁମାର ସାବତ ଓ ସୁବର୍ଣ୍ଣପୁର ଏପିଏରୁ ଉଗ୍ରସେନା କର୍ମୀଙ୍କ ରିପୋର୍ଟ ଇପିଆ ନ୍ୟୁଜ୍ ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଆ ଚ୍ୟାନେଲ୍କୁ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ